ପ୍ରସ୍ତୁତ ଆମର 15 ଦିନ ହେଲାଣି ଚାଲିଛି। ସମସ୍ତେ ଆମର ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ବି ଲାଗି ପଡ଼ିଛନ୍ତି ଯେ ଶଙ୍ଖ ଚିହ୍ନରେ ଠିଆ ହେଇଥିବା ସନ୍ତୋଷ କୁମାର ସିଂ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିବା, ତାଙ୍କୁ କେମିତି ସେମାନେ ଜିତେଇବେ। ଏସ୍ଏଚ୍ଜି ମହିଳାମାନେ ବି, ସେମାନେ ବି ବହୁତ ଉତ୍ସାହିତ। ଯେହେତୁ 4 ବର୍ଷ ହେଲାଣି ତାଙ୍କ ବି ମୁଁ କାମ କରି ଆସୁଛି, ସେମାନେ ବି ମୋତେ ଜିତେଇବା ପାଇଁ ବହୁତ ଉତ୍ସାହିତ ହେଇକି ଲାଗିଛନ୍ତି। ପ୍ରତ୍ୟେକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ସେମାନେ। ଆଉ ସମସ୍ତେ ଯେଉଁମାନେ ଅଛନ୍ତି, ଘରର ଓନର୍ ମାନେ ହେଉ କି ଯେଉଁମାନେ ଭୋଟର ମାନେ ହେଉ, ତାଙ୍କୁ ସମସ୍ତେ ଯାଇକି ରିକ୍ୱେଷ୍ଟ କରୁଛନ୍ତି ଯେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ ଭାଇକି ସେମାନେ ଜିତେଇବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ବହୁତ ଉତ୍ସାହ ରହୁଛି, କାହିଁକିନା ମୁଁ ଯେଉଁ ପ୍ରତ୍ୟେକ ଘରକୁ ଭୋଟ ଭିକ୍ଷା କରିବାକୁ ଯାଉଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ କି ଶଙ୍ଖ ଚିହ୍ନରେ ମୁଁ ଟିକଟ ପାଇଛି। ଗୋଟେ ଏସ୍ଏଚ୍ଜି ନୁହଁ, ମୋର 83ଟା ଏସ୍ଏଚ୍ଜି ଗ୍ରୁପ୍ ଅଛି। ଗୋଟେ ଏସ୍ଏଚ୍ଜି ଗ୍ରୁପ୍ର ହେଉଛି 10ଟା ମାନେ ମହିଳା ଅଛନ୍ତି। ପ୍ରତ୍ୟେକ ଗ୍ରୁପ୍ର ଏସ୍ଏଚ୍ଜି ମାନେ ତାଙ୍କ ଲୋନ୍ ସୁବିଧା କରି ଦିଆଯାଇଛି, ସମସ୍ତଙ୍କୁ କରି ଦିଆଯାଇଛି। 4 ବର୍ଷ ହେଲାଣି ସେମାନେ ବି ଟେଲରିଂ ହଉ କି ଆମର ମାସ୍କ ହଉ କି ଅଲଗା ମାନେ ଅଲଗା ବିଭିନ୍ନ ପ୍ରକାର ଯିଏ ମାନେ ଛତୁ ଚାଷ ହଉ, ଅବଶ୍ୟ ସମସ୍ତେ ଉପକୃତ ହେଉନାହାନ୍ତି। ତା ଦେହରେ ବି ବହୁତ କିଛି ମାନେ ଏସ୍ଏଚ୍ଜି ଗ୍ରୁପ୍ କିଛି ଉପକୃତ ହେଇକି କିଛି ଲାଭବାନ ବି ହେଉଛନ୍ତି। ସେଠି ଅଞ୍ଚଳବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ। ନବୀନ ପଟ୍ଟନାୟକ ମୁହଁକୁ ଦେଖି ଭୋଟ ଦିଅନ୍ତୁ। ସେ ଯେଉଁ ପ୍ରାର୍ଥୀ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋତେ ଦେଇଛନ୍ତି, ନିଶ୍ଚିନ୍ତ ତାଙ୍କର ପ୍ରତ୍ୟେକ ଜିନିଷ ମୁଁ ତାଙ୍କର ପୂରଣ କରିବି। କାହିଁକିନା ଏଠି ମୁଖ୍ୟ ସମସ୍ୟା ହେଉଛି 24 ଘଣ୍ଟିଆ ପାଣି କେମିତି ପ୍ରତ୍ୟେକ ଘରେ ପହଞ୍ଚିବ। 4 ବର୍ଷ ହେଲାଣି ଯେତିକି କାମ କରି ଆସିଛି, ପ୍ରତ୍ୟେକ ସେ ଲୋକମାନଙ୍କୁ ଯେକୌଣସି କାମ ମୋତେ କହିଛନ୍ତି, ମୁଁ ସେଇଟାକୁ କାମ କରିଛି। ବାରଣ କରିବା, କାରଣ ସେ ସଦାବେଳେ ସୁଖରେ ଦୁଃଖରେ ଆମ ସହିତ ଛିଡ଼ା ହୋଇଛନ୍ତି। ୱାର୍ଡ଼ର ସମସ୍ତ ସମସ୍ୟା ସହିତ ଜଡ଼ିତ ଅଛନ୍ତି ସିଏ। ବର୍ତ୍ତମାନ କର୍ପୋରେଟର ନଥିଲେ ମଧ୍ୟ 4 ବର୍ଷ 5 ବର୍ଷ ହେଲା ସେ ଯେଉଁ କଠିନ ପରିଶ୍ରମ କରିଛନ୍ତି, ବର୍ତ୍ତମାନ ତାର ଫଳ ସିଏ ପାଇବାକୁ ଯାଉଛନ୍ତି। ଆପଣ ତ ଦେଖିଲେ ପଞ୍ଚାୟତ ନିର୍ବାଚନର ଫଳ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଓଡ଼ିଶାରେ ଗୋଟିଏ ନେତା, ଗୋଟିଏ ଦଳ, ନବୀନ ପଟ୍ଟନାୟକକୁ ନେଇ ସବୁ ଖେଳ। ଏଠି ଯାହା ବି କରିଛନ୍ତି 22 ବର୍ଷରେ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁଥିପାଇଁ କି ବିପୁଳ ମାତ୍ରାରେ ତାଙ୍କୁ ଲୋକ ସମର୍ଥନ କରୁଛନ୍ତି। ଏଇଟା ଯେହେତୁ ଲୋକାଲ ବଡ଼ି ଇଲେକ୍ସନ୍, ପ୍ରାର୍ଥୀର ପ୍ରାଧାନ୍ୟ ଏଠି ବେଶୀ ରହିବ। ଏମ୍ଏଲ୍ଏ, ଏମ୍ପି ଇଲେକ୍ସନ୍ ହେଲେ ସେଠି ଆମର ରାଜ୍ୟସ୍ତରୀୟ ନେତାଙ୍କର ପ୍ରାଧାନ୍ୟ ରୁହେ। କିନ୍ତୁ ଯେହେତୁ ଏଠି ଲୋକାଲ ବଡ଼ି ଇଲେକ୍ସନ୍, ଲୋକାଲ ସମସ୍ୟା ସହିତ ଯେଉଁ ନେତା ଜଡ଼ିତ ଥାଏ, ତାକୁ ଜନସମର୍ଥନ ବେଶୀ ମିଳେ। ଯେହେତୁ ଏଇ ବ୍ୟକ୍ତି ଦୀର୍ଘ 5 ବର୍ଷ ହେଲା ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି, ସମସ୍ତ ଜନମଙ୍ଗଳ ତାର କାର୍ଯ୍ୟରେ ସେ ନିଜକୁ ସମ୍ପୃକ୍ତ ରଖିଛନ୍ତି, ତେଣୁ ଲୋକମାନେ ଅକୁଳ ବାର୍ତ୍ତା ତାକୁ ନିଜ ଆଡ଼ୁ ସମର୍ଥନ କରୁଛନ୍ତି। ତାଙ୍କୁ ଲୋକଙ୍କୁ ଆମେ କହୁନାହୁଁ ଆମକୁ ସମର୍ଥନ କର, କିନ୍ତୁ ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମକୁ ସମର୍ଥନ କରୁଛନ୍ତି।